ଦେଖ ମୁଁ ମାମାଙ୍କୁ ନେଇ ପଲିସ୍ ଲଗାଉଛି। ମୋର ମାମା ନେଇ ପଲିସ୍ ଲଗେଇ ନାହାନ୍ତି ନା, ଏଥିପାଇଁ ମୋ ମାମାଙ୍କୁ ନେଇ ପଲିସ୍ ଲଗାଉଛି। ମୋ ମାମାରେ କାମରେ ବେଶୀ ବିଜି ଥିଲେ ତ ସେଥିପାଇଁ ଲଗେଇ ନାହାନ୍ତି। ପ୍ରଥମେ ପାଦ ଲଗେଇଲି, ତାପରେ ହାତରେ ଲଗେଇଲି। Which song you sing? କୋଉ song ଗାଉଛ? ଗଣେଶ ପୂଜା। ଜୟ ଗଣେଶ। Yes. ମୁଁ ଭଲରେ ଲଗାଉଛି ନା, ଆପଣ ଦେଖିକି କହିବେ, ମତେ କମେଣ୍ଟରେ କହିବେ। ଦେଖ ଆମର ଗଣେଶ ଠାକୁର ଭଲ ଦିଶୁଛନ୍ତି ନା।